हाय नमस्कार जय जगन्नाथ वेलकम टू माय चैनल विलेज लाइफस्टाइल को हैप्पी रज। सज पादरे अळतना ओठ तोर दिसी बनली हसिबो खाली खेली पान खंडे खा आइले रज हे जे सज पादरे अळतना ओठ तोर दिसी बनली हसिबो खाली खेली पान खंडे खा रज कौन है प्रथम फास्ट डकर आसला घर ना रज खाना रज डकर आसी मामा हम खावाई दिन आग खरा जो कड़े भी जापारे पानी आम सान मार डाक खावाई तीन भौणी को भौणी पर मुह देखा जान ठीक से शाशु चाउल जो मिलू से आम मत मो खोसा कर रजर सेकेंड दिन रज संक्रांति काली व्यस्त एत गरम जे वीडियो शूट करने को भी इच्छा है कि ना आज टे रिलैक्स मिलला झील भी शोई पड़ी हमें जाऊँ डकार तो केतर आसला जन घर को जाते खाया आउ थे जन घर को जीव खावाई चाहूँ जीव से कौन कौन हो रजर तो जानते समस्त घरे डका डकी पिला मानक करते जेहेतु मुझे ना अच्छी तो मुझे सहित जाऊँ खाया जाऊँ खाई आसबू कौन कौन है चल घर को जीवा देखिए कौन कौन आइटम कर किए आम जा घर को खायापी चलन देखो जाऊँ काली जड़े सान माँ घर डाक आज आम सान माँ घर डाक आज जड़े दादा घर डाक खाया जा चलन घर को सब राक्षस दल आसिक पहुंची गले मंडाखिया असुर मान सब खाइबा को आसिक पहुंची गले विभिन्न रकम रजर थाली सजा है थुआ ये माँ लो केते जोरे हाथ बाड़ी खाली बाडिया बाड़ी चलची कार फुर्सत नहीं रज संक्रांति स्पेशल सब चलची हाथ बाटी लड़े आज दी जन घर डका सरला कार अच्छी टिकट देना हूँ आम गाँव परंपरा खाली बुली बुली खाइब
ହଳଦୀ ପ୍ଲେଟ୍ ଖାଲି କରିସାରିଲଣି ଏତେ ଖାଉଛ ମୋ ମାଉସୀ ବସିଛନ୍ତି नमस्ते घर बड़ा तो बड़ी ଆଜି ହଉଛି ଥାର୍ଡ ରଜ ସକାଳେ ଆମର ଜଳଖିଆ ଖାଇବା ପାଇଁ ଡାକି ସବୁ ପିନ୍ଧିକି ଅଛନ୍ତି ନୂଆ ଡ୍ରେସ୍ ପିନ୍ଧିନାହାନ୍ତି 3 ଦିନ ହେଲା ମାନେ ଆମର ରଜକୁ ଆକ୍ଚୁଆଲି ଗାଧୁଅନ୍ତି ରଜରେ କେବଳ ଗାଧୁଥିଲେ ଲାଷ୍ଟ ଗାଧାନ୍ତି ପିଲାମାନେ ତ कौन खाओ ନୂଆ ଡ୍ରେସ୍ ପିନ୍ଧି नहीं खाइन ଲାଗିବନି हाथ धोएबा ପରେ ପୁଣି ଯିବେ ସଜବାଜ ହେଇକି ଆଉ କାହାର କ'ଣ ଡାକିବାର ଆଉ ଜଣଙ୍କର ବି ଦାଦାଙ୍କର ଡାକିବାର ଅଛି ତାଙ୍କର ଆଜି ଭାତ ଖାଇବା ପାଇଁ ଆସିଛନ୍ତି ତାଙ୍କୁ ହେଇଛି ପଖାଳ ଏତେ ଗରମରେ ଆଉ ତାଙ୍କୁ ଗରମ ଖାଇବା ପାଇଁ କୁହା ହେଲାନି ପଚାରୁଥିଲେ ଯେ ପଖାଳ ଆଇଟମ୍ କରି ଜଳଖିଆଟା ଖାଇଦେବୁ ଆଉ ଏମିତି ରଜରେ ଝିଅ ପାଇଲା ସେ ରୁହେ रात केमती केमती जय श्री राम जय श्री राम ओम सब गोला घंटा कर मिशामिशी करदे କିଛି ଜିନିଷ ମାନିବାକୁ ତ ପଡ଼ିବ ଆଉ ଖାଲି ପାଦରେ ଚାଲିବେନି 3 दिन ରଜରେ ଯାଇକି ଖାଲି ପାଦରେ ଚାଲିବେ ଚାଲିବ ଆଜି ତ ଶେଷ ଥାର୍ଡ ରଜ ଆଜି ଲୁଣ କା କରିବ ବେଳକୁ ଚନ୍ଦ୍ର ଦେଖି ମୁଁ ପକେଇ ସାରିଲିଣି ବା ଏଇ ଦେଖ ପଚାରୁଛନ୍ତି ପରା ସକାଳୁ ମହାଲକ୍ଷ୍ମୀ ଏଇଥିପାଇଁ ଆମକୁ କଲେଜରେ ଟ୍ୟୁସନ୍ ସବୁ ପଚାରି କହିବେ କାରଣ ଅନ୍ୟମାନଙ୍କ ଘରେ ଏଇଟା ନାହିଁ ନା ସେଥିପାଇଁ ଏଇଠି ଥାର୍ଡ ରଜରେ ଏଇ ଗୁନଗୁନକୁ ତ ରାତିରେ ଭୋକ ସେ ଭାତ ନ ଖାଇଲେ ବଞ୍ଚିପାରିବନି ଭାତ ତ ଖାଇବା କଥା ନୁହେଁ କିନ୍ତୁ ସିଏ ଖାଇଲେ ନହେଲେ ଅଲଗା ଜଳଖିଆ ଖାଇକି ତ ସେ ରହିପାରିବନି ତା ସହିତ ମୋ ଝିଅ ବି ଫ୍ରିରେ ପଳେଇଲା ଆଉ ଖାଇବା ପାଇଁ ଆଉ ନମସ୍କାର ଆଜି ହେଉଛି ଲାଷ୍ଟ ରଜ ଆଉ ରଜରେ ତ ପୁରା ବେକାରରେ ପଳେଇଲା ଏ ବର୍ଷ ସେଠି ଘରଠି ଥାଇକି ବି ରଜଟା ପୁରା ବେକାରରେ ପଳେଇଲା କିଛି ବି କରିହେଲାନି ଏତେ ଗରମ ଯେ କୁଆଡ଼େ ବାହାରକୁ ଯିବାକୁ ବି ଇଚ୍ଛା ହଉନି ଖରା କମିଲା ବେଳକୁ ତ ସନ୍ଧ୍ୟା ହେଇଯାଉଛି ଆଉ କୁଆଡ଼େ ଯିବ ବାହାରକୁ ବି ବୁଲିବାକୁ ଯିବାକୁ ବି ଇଚ୍ଛା ହଉନି ଛୋଟ ଛୁଆଟା ବି ଧରିକି ଆଜି ତ ବସୁମତୀ ସ୍ନାନ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହଉନି ଏତେ ଗରମରେ ଖାଲି ଘରେ ବସ ଚୁପଚାପ ଖାଅ ପିଅ ଘରେ ବସ ତ ଆଜି ଟିକେ ଆସିଥିଲି ଶାଶୁଘରଟିକି ପୂଜା ହେଇନାହାନ୍ତି ସେଦିନ ବି ଆସିପାରିଲିନି ସଂକ୍ରାନ୍ତି ଯେଉଁ ମଝିରେ ଆସେ ସଂକ୍ରାନ୍ତି ତ ରଜରେ ତ ପୂଜା ହୁଏନି ଆଉ ସେଥିପାଇଁ ଆସିପାରିନଥିଲି ଆଜି ଆସିଛି ଲକ୍ଷ୍ମୀ ବୁଡ଼ ଆଜି ଯେହେତୁ ପୂଜା କରିବି ଏବେ ଆସି ସକାଳୁ ଝିଅକୁ ଛାଡ଼ିକି ଆସିଲି ଘରକୁ ପୋଛାପୋଛି ଏବେ ଚାଲିଛି ପୂଜା କରିବି ରିମାର ମୋର ଆମେ ଆସିଛୁ ପୂଜା କରିସାରିକି ତାପରେ ଘରକୁ ଯିବି ଟିକେ କାମ ଅଛି ଅଲଗା କାମ ବଜାରରେ ବ୍ୟାଙ୍କରେ ଟିକେ କାମ ଅଛି ସାରିକି ଘରକୁ ଯିବି ଝିଅକୁ ବି ସେଠି ଛାଡ଼ି ଦେଇକି ଆସିଛି ଘରେ ତାକୁ ଏତେ ଗରମରେ ତାକୁ ଆଣିବାକୁ ବି ଆଉ ଇଚ୍ଛା ହେଲାନି ଆଣିକି ଆସିବା ପାଇଁ ଚାଲନ୍ତୁ କ'ଣ ଭିଡ଼ିଓ ଅଛି ଆଜି ଲାଷ୍ଟ ରଜ ଆଜି ଆପଣଙ୍କୁ ସବୁ ଅପଡେଟ୍ ଦେବି କେମିତି କ'ଣ ଆମେ ରଜରେ କେମିତି କ'ଣ କଲୁ କିଛି ତ ବି ସେମିତି କିଛି ହେଇନି ଖାସ୍ ତଥାପି ଯାହା ଯେମିତି କିଛି କରିଛି ଭିଡ଼ିଓଟେ ଦେଖେଇବି ଆପଣଙ୍କୁ ଦେଖୁଥାନ୍ତୁ ମୋ ଭିଡ଼ିଓକୁ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ତେବେ ପ୍ଲିଜ୍ ଲାଇକ୍ ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣ ରଜରେ କେମିତି କ'ଣ ପାଳନ କଲେ ରଜ ମସ୍ତି କେମିତି କଲେ
पूजा अलमोस्ट सरीगला जाऊँ जी बैंक रे काम अच्छी हम सारिकी घर को जीव हसी दे माँ मोर कहीं सुखी जी मुह तोरा सकाल झील को छाड़ी रागी बानर बेस हो बसी मुख्यमंत्री डाकिले शुणुनी बसी गुम मारिकी हैप्पी हैप्पी आज लास्ट रज रज करने